ମୟନ କୋଉଠି ଜୋରରେ କାନ୍ଦୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରି, ପୂଜା କରିସାରିବା ପରେ ମୁଁ ବାହାରିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ବନେଇଥିଲି ଚାଉମିନ। ତାପରେ ଆମେ ତାକୁ ଖାଇସାରି ମୟନକୁ ନେଇ ବାହାରିଥିଲୁ ପାଖ ସ୍କୁଲରେ କୁ ଯିବା ପାଇଁ, କାରଣ ସେଠି ତାର 16ରୁ रुको 24 जरा, ମାସର ଭ୍ୟାକ୍ସିନଟା सबर ବାକି ଥିଲା करो। ନବାର। ତ ତାକୁ ଯେହେତୁ ଆଜି ଡେଟ୍ ଥିଲା, ତାକୁ ନେଇଥିଲୁ ତାକୁ ସେଠିକି ଦବା ପାଇଁ। ତ ସେମାନେ ପ୍ରଥମେ କାର୍ଡରେ ଲେଖା ଲେଖି କଲେ। ମୁଁ ଏଠି ପାଖରେ ଛିଡା ହେଇଥିଲି। ଦେଖନ୍ତୁ ଏଇ ପିଲାମାନଙ୍କୁ। ଏମାନଙ୍କୁ ଦେଖିଲେ ମୋର ଛୋଟବେଳର ସ୍କୁଲ, ଅଙ୍ଗନବାଡି କଥା ମନେ ପଡିଯାଏ। ତାପରେ ସେମାନେ ମୟନକୁ ପୋଲିଓ ଆଉ ଭିଟାମିନ୍ ଖୁଆଇ ସାରିବା ପରେ ଭ୍ୟାକ୍ସିନ ଦେବା ପାଇଁ ଆସିଲେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ହାତ ଆଉ ଦୁଇ ଗୋଡରେ ତିନିଟା ଭ୍ୟାକ୍ସିନ ଦେଇଦେଲେ। ମୁଁ ଟିକେ ଦୂରରେ ଛିଡା ହେଇଥିଲି, କାରଣ ମତେ ଇଞ୍ଜେକ୍ସନ ଦେଖିଲେ ଡର ଲାଗେ। ସେଥିପାଇଁ ତା ବାପା ତାକୁ ଧରିଥିଲେ। ତାପରେ ତାକୁ ଭ୍ୟାକ୍ସିନ ଦେଇ ଆସିବା ପରେ ସେ ଜୋରରେ ଚିଲେଇ ଚିଲେଇ କାନ୍ଦୁଥିଲା। ତାକୁ ତା କାନ୍ଦ ଦେଖିକି ମତେ ବି ଡର ଲାଗୁଥିଲା। ତାପରେ ଆମେ ରିଟର୍ନ କରି ଆସିଲୁ। ଲଞ୍ଚରେ ଖାଇଲୁ ପଖାଳ, ମାଛ ଭଜା, ମିକ୍ସଚର, ଆଳୁ ଚକଟା, ବାଇଗଣ ଚକଟା। ଆପଣଙ୍କୁ କଣ ପଖାଳ ଭଲ ଲାଗେ?